ଝୁମୁରି ଅରବିନ୍ଦକୁ ଧରି ଚାଲିଥିଲା ହସ୍ପିଟାଲ ରାସ୍ତାରେ। ମନେ ପଡ଼ିଯାଉଥିଲା ତାର ସବୁ ଛୋଟ ବଡ଼ କଥା। ସହରୀ ବାବୁ ସହିତ ପ୍ରଥମ ଦେଖାଠୁ ଆରମ୍ଭ କରି ଭୁବନେଶ୍ୱରର ସବୁ ଘଟଣା ସେ ବଖାଣି ପାରୁନଥିଲା, ବିଶ୍ୱାସ କରିପାରୁନଥିଲା। ଯୋଉ ଲୋକଟିକୁ ଖୋଜି ଖୋଜି ତାର ଆଜି ଏ ଅବସ୍ଥା, ସେ ଆଜି ଆଖି ଆଗରେ ତାର ଏଇଭଳିଆ ଅବସ୍ଥାରେ ପଡ଼ିଛି। ସମୟ ଅନେକ କିଛି ଶିଖେଇ ଦିଏ। ଥରେ ଅଛି ନା, ଭାଗ୍ୟଠୁ ଅଧିକା ଆଉ ସମୟଠୁ ଆଗରେ ନା କାହାକୁ କିଛି ମିଳିଛି ନା ମିଳିବ। ହୁଏତ ଝୁମୁରିର ସମୟ ହେଇନଥିଲା ଅରବିନ୍ଦ ସାଙ୍ଗରେ ଦେଖା କରିବାର, କିନ୍ତୁ ଆଜି ଏଇଭଳିଆ ସମୟରେ ଗୋଟେ ଏଇଭଳିଆ ପରିସ୍ଥିତିରେ ଦୁହେଁ ଦୁହିଁଙ୍କୁ ଭେଟିଛନ୍ତି, ତାହା ଅବିଶ୍ୱସନୀୟ। ଝୁମୁରି ଅରବିନ୍ଦକୁ ଧରି ହସ୍ପିଟାଲ ଆଗରେ, ହସ୍ପିଟାଲ ବେଡ୍ରେ ଅରବିନ୍ଦ ଶୋଇଥାଏ। ଝୁମୁରି ବୁଝିପାରୁନଥାଏ କରିବ କ'ଣ, ଅଭିମାନ କରିବ, ରାଗିବ ନା ଭଗବାନଙ୍କୁ ଧନ୍ୟବାଦ ଜଣେଇବ। ଯୋଉ ମଣିଷଟାକୁ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ବୁଲୁଥିଲା, ସେ ମଣିଷ ଆଜି ତା ଆଖି ସାମ୍ନାରେ, କିନ୍ତୁ ତାର ଏ ଅବସ୍ଥା ପରିକଳ୍ପନା ବାହାରେ। ଏତେ ଅବସ୍ଥା ପରେ ବି ଇଏ କ'ଣ? ଅରବିନ୍ଦ ମୁହଁରେ ଗୋଟିଏ ମାତ୍ର ଶବ୍ଦ, ଝୁମୁରି, ଝୁମୁରି। ଝୁମୁରି ଆଶ୍ଚର୍ଯ୍ୟ ହେଉଥାଏ, ଏତେ ବର୍ଷ ପରେ ବି ମୋ ନାଁ ତାଙ୍କ ମୁହଁରେ କେମିତି? ଯଦି ଏତେ ଭଲ ପାଇବା ଥିଲା, ସେଦିନ ଚିଠି ପଢ଼ି ମୋତେ ନେବା ପାଇଁ ଆସିଲେନି କ'ଣ ପାଇଁ? କାହିଁକି ସେ ମୋତେ ଅଧା ରାସ୍ତାରେ ଏମିତି ଛାଡ଼ି ଦେଇ ଚାଲିଗଲେ? ଆଉ ତାଙ୍କୁ ଖୋଜି ଖୋଜି ମୁଁ ଆଜି ଏ ଭୁବନେଶ୍ୱରର ଚାକଚକ୍ୟ ମଧ୍ୟରେ ନିଜକୁ ହଜେଇ ଦେଲି। ଗୋଟେ ସରଳ ଗାଉଁଲି ଝିଅଠୁ ଆଜି ଝୁମା ମ୍ୟାଡ଼ାମ ସାଜିଗଲି। ଅନେକ ପ୍ରଶ୍ନ ଝୁମୁରି ମନ ଭିତରେ, ତା ଉତ୍ତର କେବଳ ଅରବିନ୍ଦ ହିଁ ଦେଇପାରିବ। କିନ୍ତୁ ଅରବିନ୍ଦ ଆଜି ସେ ଅବସ୍ଥାରେ ନାହିଁ। କିନ୍ତୁ ତା ମୁହଁରେ ଗୋଟିଏ ଶବ୍ଦ, ଯାହା କେବେ ସେ ଭୁଲିନି, ଝୁମୁରି, ଝୁମୁରି ଆଉ ଝୁମୁରି। ପରିସ୍ଥିତି ଆଜି ଦି ଜଣଙ୍କୁ ଗୋଟେ ଅସଜଡ଼ା ଗଳ୍ପ କରି ସଜେଇ ଦେଇଛି, ଯୋଉ ଗଳ୍ପ ପଢ଼ି ହେଉଛି ସିନା, କିନ୍ତୁ ବୁଝି ହଉନି। କିଛି ଦିନ ଗଲା, ଅରବିନ୍ଦ ଟ୍ରିଟମେଣ୍ଟରେ ରହିଥିଲା। ଧୀରେ ଧୀରେ ଟ୍ରିଟମେଣ୍ଟ ସାଙ୍ଗରେ ଅରବିନ୍ଦ ଠିକ୍ ହେଇ ଆସୁଥାଏ। ଝୁମୁରି ପ୍ରତିଦିନ ଆସୁଥାଏ ଅରବିନ୍ଦର ଦେଖା ଚାହାଁ କରିବା ପାଇଁ, ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ, ଅରବିନ୍ଦର ଦେହ କେମିତି ଅଛି। ରିପୋର୍ଟରୁ ଜଣାପଡ଼ିଲା ଅରବିନ୍ଦକୁ ଲିଭର କ୍ୟାନ୍ସର, ଯାହା ସ୍ୱାଭାବିକ ଥିଲା। ଏବେ ଝୁମୁରିର ଆଉ ଗୋଟେ ପରୀକ୍ଷା, ଅରବିନ୍ଦକୁ ମୃତ୍ୟୁ ମୁଖରୁ ଫେରେଇ ଆଣିବାର। ହୁଏତ ସେ ତା ପାଇଁ ସାବିତ୍ରୀ ନୁହେଁ, କିନ୍ତୁ ସାବିତ୍ରୀ ଭଳିଆ। କାରଣ ଯେତେବେଳେ ପ୍ରେମ କରିଛି, ସବୁ ପ୍ରତିଜ୍ଞା ପୂରଣ କରିବା ତାର କର୍ତ୍ତବ୍ୟ। ଆଉ ଅରବିନ୍ଦକୁ ମୃତ୍ୟୁ ମୁଖରୁ ରକ୍ଷା କରିବା ତାର ଗୋଟେ ପ୍ରତିଜ୍ଞା, ଆଉ ସେ ତାକୁ ରକ୍ଷା କରିବ। ଝୁମୁରି ତାର ଶତ ପ୍ରୟାସ କରିଥିଲା ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା। ଝୁମୁରି ଅରବିନ୍ଦକୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲା। ଲିଭର କ୍ୟାନ୍ସରରୁ ଆଜି ଅରବିନ୍ଦ ମୁକ୍ତ, ଗୋଟେ ନୂଆ ଜୀବନ ପାଇଛି। ଆଉ ସେ ସବୁ ପଛରେ ଝୁମୁରିର ହାତ ଅଛି। ଅରବିନ୍ଦ ଜାଣିବାକୁ ପାଇଥିଲା ଝୁମୁରି ବିଷୟରେ ସବୁ କିଛି। ଝୁମୁରି ଏବେ ଝୁମା ମ୍ୟାଡ଼ାମ, ଆଶ୍ରୟ ଏନଜିଓର ପ୍ରେସିଡେଣ୍ଟ। ସେ ବୁଝିପାରୁନଥିଲା କେମିତି ତା ଆଗକୁ ଯିବ, କ'ଣ ତାକୁ କହିବ, କେମିତି ତାକୁ ଦେଖା କରିବ। ଆଉ ଝୁମୁରି ଅଭିମାନ ସହିତ କେବେ ଅରବିନ୍ଦକୁ ଦେଖା କରିବାକୁ ଯାଇ ହିଁ ନାହିଁ। ଯେତେବେଳେ ଯାଇଛି, ଅରବିନ୍ଦ ଶୋଇଥିବ, ନହେଲେ ଇଞ୍ଜେକ୍ସନ ନେଇଥିବ। କିନ୍ତୁ ଆଜି ଦୁହେଁ ସ୍ୱାଭାବିକ। ଝୁମୁରି ଅରବିନ୍ଦକୁ ଦେଖିପାରୁଛି ଆଉ ଅରବିନ୍ଦ ଝୁମୁରିକୁ। ଦି ଜଣଙ୍କ ଆଖିରେ ଖାଲି ଲୁହ, ଅନେକ ପ୍ରଶ୍ନ। କିଏ ଉତ୍ତର ଦେବ? କାହାକୁ ଉତ୍ତର ଦେବ? ତମେ ଏଠି? ଝୁମୁରିର ପ୍ରଶ୍ନ। ଅରବିନ୍ଦ, ତମେ? ଏସବୁ ପ୍ରଶ୍ନ ମଧ୍ୟରେ ଝୁମୁରି ଫେରି ଆସୁଥିଲା ଅରବିନ୍ଦକୁ ଛାଡ଼ି। ଗୋଟେ ଅଭିମାନର ସହିତ ଫେରିବାକୁ ଅରବିନ୍ଦ ଚାହୁଁନଥିଲା। ଅରବିନ୍ଦ ଧରି ଦେଇଥିଲା ଝୁମୁରିର ହାତ। ଝୁମୁରି, ରହିଯାଅ। ଝୁମୁରି ପ୍ରଶ୍ନ କରୁଥାଏ, ଅଟକି ଯିବି? ହେଲେ କୋଉ ଅଧିକାରରେ, କୋଉ ସମ୍ପର୍କରେ? ଯୋଉ ସମ୍ପର୍କ ତମେ ଏତେ ବର୍ଷ ତଳେ ଭାଙ୍ଗି ଦେଇଥିଲ, ସେଇ ସମ୍ପର୍କ ପାଇଁ, ନା ଆଜି ଯୋଉ ସମ୍ପର୍କ ଗଢ଼ିଛ ସେଇ ସମ୍ପର୍କ ପାଇଁ? ଅରବିନ୍ଦ ଅନୁତପ୍ତ, ଅରବିନ୍ଦ ଭାଙ୍ଗି ପଡ଼ିଥାଏ। କ'ଣ ବା ଉତ୍ତର ଦବ ସିଏ? ସତରେ ତ ଝୁମୁରି ଠିକ କଥା କହୁଛି। କୋଉ ସମ୍ପର୍କ ନେଇ ତାକୁ ଅଟକାଇବ? ଆଉ ଅଟକାଇବା ବା କାହା ପାଇଁ? ଆଜି ସେ ରାସ୍ତା କଡ଼ାର ଭିକାରୀଠୁ କିଛି କମ୍ ନୁହେଁ। ନା ତା ପାଖରେ ଚାକିରି ଅଛି, ନା ସେ ଘରର ପରିସ୍ଥିତି, ଯୋଉଥିରେ କି ସେ ଝୁମୁରିକୁ ନେଇ ଗୋଟେ ସୁଖର ସଂସାର କରିପାରିବ। ଝୁମୁରିକୁ ସେ ଏଟା ବି କେମିତି କହିବ, ସେ ଗୋଟେ ବିବାହିତା ଆଉ ତା ସ୍ତ୍ରୀ ତାକୁ ଛାଡ଼ି ଦେଇ ଚାଲିଯାଇଛି। କିଛି ସମ୍ପର୍କ ପାଇଁ ରୁହନି, କିନ୍ତୁ ମୋ ପାଇଁ ଥରୁଟେ ରହିଯାଅ। ଆଜି ସମ୍ପର୍କ ନାହିଁ, କିନ୍ତୁ ଅତୀତରେ ତ ଥିଲା। ମୁଁ ତମ ସହରୀ ବାବୁ ଥିଲି ଆଉ ତମେ ମୋ ଝୁମୁରି। ସେଥିପାଇଁ ତମେ ସେଦିନ ଚିଠି ପଢ଼ି ମୋ ପାଖକୁ ଆସିନଥିଲ ମତେ ନବା ପାଇଁ? କୋଉ ମୁହଁରେ ଆସିଥାନ୍ତି? ତମ ଚିଠିରେ ତମେ ଲେଖିଥିଲ ତମେ ଆଉ କାହାକୁ ବାହା ହଉଛ। ତମକୁ ଆଉ କାହାର ହବାର ଦେଖିବାକୁ ଆସିଥାନ୍ତି, ନା ତମକୁ ଆଉ କାହାକୁ ଦବା ପାଇଁ ଆସିଥାନ୍ତି? ବାସ୍, ଚିଠି ଏତିକି ପଢ଼ିଛ, ମୁଁ ଆଉ କାହାର ହଉଛି, କିନ୍ତୁ ଆଗକୁ ଦି ଧାଡ଼ି ପଢ଼ି ପାରିଲନି। ଯେଉଁଥିରେ ମୁଁ ଲେଖିଥିଲି ମୁଁ ତମ ଅପେକ୍ଷା କରିଛି। ସେ ଚିଠିଟିକୁ ଅରବିନ୍ଦ ସେଦିନଠୁ ଧରିଥିଲା, କିନ୍ତୁ କେବେ ପଢିବାକୁ ଚେଷ୍ଟା କରିପାରୁନଥିଲା ବା କହିବା ସାହସ କରିପାରୁନଥିଲା। ଅପେକ୍ଷା କରିଥିଲ, କିନ୍ତୁ କାହାର? କାହାର? ତମର। ଯୋଉଦିନ କୋରାପୁଟର ବସଷ୍ଟାଣ୍ଡରେ ତମକୁ ଛାଡ଼ି ଦେଇ ଆସିଥିଲି, ସେଦିନ ମୁଁ ଅନୁତାପ କରିଥିଲି ମୁଁ ତମ ବିନା ରହିପାରିବିନି। ମୁଁ ଜାଣିନଥିଲି ତମେ ମତେ ଭଲ ପାଉଛ କିମ୍ବା ମୁଁ ତମ ପାଇଁ ଗୋଟେ ଗାଉଁଲି ଝିଅଟିଏ ମାତ୍ର। କିନ୍ତୁ ତଥାପି ମୁଁ ତୁମର ଯୋଉ ରାସ୍ତାଟା ଥିଲା ତାହା କେବଳ ଚିଠିଟିଏ, ଆଉ ସେ ଚିଠିଟି ମୁଁ ତମକୁ ପଠେଇଥିଲି ମଧ୍ୟ। କିନ୍ତୁ ତା ପ୍ରତ୍ୟୁତ୍ତରେ ନା ଚିଠି ଆସିଲା ନା ତମେ। ସେଥିପାଇଁ ବାହା ମଣ୍ଡପରୁ ଛାଡ଼ି ଦେଇ ଚାଲି ଆସିଥିଲି ଭୁବନେଶ୍ୱର ତୁମକୁ ଖୋଜିବା ପାଇଁ। ଭାବିଥିଲି କାଳେ ତୁମେ ଚିଠିଟି ପାଇନଥିବ, ତୁମେ ଜାଣିନଥିବ ମୁଁ ତମ ପାଇଁ କ'ଣ ଭାବୁଛି। ତେଣୁ ତୁମକୁ ଖୋଜିବା ପାଇଁ ପଳେଇ ଆସିଥିଲି ଭୁବନେଶ୍ୱର। ହେଲେ ତମ ମୁହଁରେ ଏଇ ଦାଗ। ଜୀବନରେ ଦାଗ ଲାଗିଗଲା ପରେ ମୁହଁର ଦାଗକୁ କିଏ ପଚାରୁଛି? ସେ ଦାଗ ବି ଗୋଟେ କାହାଣୀ, ଆଉ ଏ ଝୁମୁରି ବି ଗୋଟେ କାହାଣୀ। ତା ପାଇଁ ସମୟ ନାହିଁ ଅରବିନ୍ଦ ବାବୁ। ଏବେ ତମେ ପୁରା ସୁସ୍ଥ ହୋଇଯାଇଛ। ତମେ ତୁମ ପୁରୁଣା ଜୀବନକୁ ଫେରିଯାଅ, ଯୋଉ ଜୀବନରେ ତମେ ଗୋଟେ ଭଲ ମଣିଷ ଥିଲ, ଗୋଟେ ଚାକିରି ଯୋଉଟା ତମେ ଅନେକ କଷ୍ଟ ପରେ ପାଇଥିଲ, ତମର ଗୋଟେ ପରିଚୟ ଥିଲା। ତମେ ପୁଣି ଫେରିଯାଅ ସେଠି। ଅରବିନ୍ଦ ସ୍ମିତ ହସ୍ୟ ଦେଇ କହିଲା, କୋଉ ଜୀବନ ଝୁମୁରି? ଯୋଉ ଜୀବନରେ ତମେ ନାହଁ ସେ ଜୀବନ ଅରବିନ୍ଦର ନୁହେଁ। ଆରେ ପାଗିଳି, ଯୋଉ ଦିନଠୁ ତମକୁ ଛାଡ଼ିଛି ସେଦିନଠୁ ମୋ ଜୀବନରେ ଆଉ କିଛି ରହିନି। ବାହା ହେଲି ସିନା, ସିଏ ବି ଛାଡ଼ି ଦେଇ ଚାଲିଗଲା। କାରଣ ଯୋଉ ଦିନଠୁ ତମେ ମୋ ହାତ ଛାଡ଼ି ଯାଇଛ ସେଦିନଠୁ ମୁଁ ଆଉ କାହା ହାତ ଧରିବାକୁ ଚେଷ୍ଟା ବି କରିନି। କିନ୍ତୁ ବାପାଙ୍କର କଥାରେ ପଡ଼ି ବାହା ହେଇଥିଲି। ତାକୁ କେବେ ସ୍ତ୍ରୀ ସୁଖ ଦେଇପାରିନଥିଲି କିମ୍ବା ସେ ସ୍ତ୍ରୀ ହେବା ଯୋଗ୍ୟ ବି ନଥିଲା। ସେ ଚାହିଁଥିଲା କେବଳ ମତେ, ନା ମୋ ପରିବାର ନା ମୋ ପରିବାରର ସୁଖ ଦୁଃଖ, ଯୋଉ କଣ୍ଡିସନରେ କି ମୁଁ କେବେ ରାଜି ନଥିଲି। ତେଣୁ କିଛି ଦିନର ସମ୍ପର୍କ ଗୋଟେ ଛଳନା ମାତ୍ର, ଆଉ ସେ ଛଳନାଟା ଭାଙ୍ଗିଯିବା ସୁନିଶ୍ଚିତ, ଆଉ ସେ ଭାଙ୍ଗି ବି ଯାଇଥିଲା। ତାପରେ ତୁମକୁ ଖୋଜିବାକୁ ଅନେକ ଚେଷ୍ଟା କରିଥିଲି, ତୁମ ଗାଁକୁ ବି ଯାଇଥିଲି। ସେଠୁ ଜଣା ପଡ଼ିଲା ତମେ ଭୁବନେଶ୍ୱର ଚାଲି ଆସିଛ ମତେ ଖୋଜିବା ପାଇଁ। ସେବେଠୁ ଭୁବନେଶ୍ୱରରେ ତୁମକୁ ଖୋଜିବାର ନିରନ୍ତର ପ୍ରୟାସ ଚାଲିଛି, କିନ୍ତୁ କେବେ ଭେଟି ପାରିନି। ହେଲେ ତମେ ମତେ କାହିଁ ଖୋଜି ନଥିଲ? ଝୁମୁରି ଆଖି ଛଳଛଳି କରି କହିଲା, ତୁମକୁ ଲାଗୁଛି ମୁଁ ତୁମକୁ ଖୋଜିନି? ତୁମକୁ ଖୋଜି ଖୋଜି ମୁଁ ନିଜ ଅସ୍ତିତ୍ୱ ଭୁଲି ଯାଇଛି, ସେଟା ତମେ ଦେଖିପାରୁନ? ଆଜି ଗାଁର ଗୋଟେ ସାଧା ସିଧା ଝିଅ ଝୁମୁରି ଝୁମା ମ୍ୟାଡମ ହେଇଯାଇଛି। ଛାଡ଼, ସେ କାହାଣୀ କହିଲେ ହୁଏତ ତମେ ଆଉ ବିଶ୍ୱାସ କରିପାରିବନି କି ମୁଁ ସେ କାହାଣୀକୁ ମନେ ପକାଇବା ବି ଚାହୁଁନି। ଆଜି ତମେ ସୁସ୍ଥ, ତୁମେ ତୁମ ଅତୀତକୁ ଫେରିଯାଅ। ଅରବିନ୍ଦ ଝୁମୁରିର ହାତ ଧରି କହିଲା, ଯୋଉ ଅତୀତରେ ତୁମେ ନାହଁ ସେ ଅତୀତକୁ ମୁଁ ଫେରିଯିବିନି। କିନ୍ତୁ ମୁଁ ତୁମର ହେଇପାରିବିନି ଅରବିନ୍ଦ। ତମେ ଯୋଉ ଝୁମୁରିକୁ ପସନ୍ଦ କରିଥିଲ, ଯୋଉ ଝୁମୁରିକୁ ନିଜର କରିବାକୁ ଚାହୁଁଥିଲ, ସେ ଝୁମୁରି ମୁଁ ନୁହେଁ। ଆଜି ସେ ଶରୀର ବି ନାହିଁ, ଆଜି ସେ ରୂପ ସୌନ୍ଦର୍ଯ୍ୟ ବି ନାହିଁ। ଅନେକ ଘଟଣା ଦୁର୍ଘଟଣାରେ ଝୁମୁରି ନିଜ ଅସ୍ତିତ୍ୱ ହଜେଇ ଦେଇଛି, ତା ସହିତ ନିଜ ସୁନ୍ଦରତା ବି। କେମିତି ଫେରି ପାଇବି ମୁଁ ତାକୁ? ଆଉ କ'ଣ ବା ତମକୁ ସମର୍ପଣ କରିବି? ଅରବିନ୍ଦ ଝୁମୁରିକୁ କୋଳେଇ ନେଲା। ଯାହା ତୁମେ ଥିଲ ତାହା ମୋ ପାଇଁ ଆଜି ବି ଅଛ। ତୁମ ସାଙ୍ଗରେ ଘଟିଥିବା କିଛି ବି ଦୁର୍ଘଟଣା ମୋ ପାଇଁ ତୁମ ପ୍ରେମକୁ ପରିବର୍ତ୍ତନ କରିପାରିବନି। ତେଣୁ ଯଦି ମୋତେ ଅନୁମତି ଦିଅ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଝୁମୁରି ଥରଟେ ପାଦ ପଛକୁ କରିନେଲା, କାରଣ ସେପଟେ ତାର ଆଉ ଗୋଟେ ସଂସାର। ଅରବିନ୍ଦକୁ ଛାଡ଼ିଦେଲା ପରେ ପୁରା ଏକାକୀ ହେଇଥିଲା ଝୁମୁରି। ଆଶ୍ରୟକୁ ସମ୍ଭାଳୁଥିଲା ସିନା, କିନ୍ତୁ ଘରକୁ ଫେରିଲା ପରେ ତା ପାଖରେ କେହି ବି ନଥିଲେ। ତେଣୁ ଗୋଟେ ଆଡପ୍ସନ କରିଥିଲା ସିଏ କଅଁଳ ଶିଶୁଟିର, ଯାହାର ଦାୟିତ୍ୱ ପୁରା ଝୁମୁରି ଉପରେ। ବାହା ନ ହେଇକି ବି ସେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା। ଗୋଟେ ମା ହବାର ସମସ୍ତ କର୍ତ୍ତବ୍ୟ ପାଳନ କରୁଥିଲା ସେ। ଯଦି ସେ କଥା ସେ ଅରବିନ୍ଦକୁ କହିବ, ସେ କେବେ ତା ଉପରେ ବିଶ୍ୱାସ କରିବନି କି ସେ ସନ୍ତାନଟି ତା ଗର୍ଭରୁ ଜାତ ନୁହେଁ। କାରଣ ଆଜି ପର୍ଯ୍ୟନ୍ତ କୋଉ ପୁରୁଷ ଏମିତି ନାହାନ୍ତି ଯେ କୌଣସି ସ୍ତ୍ରୀକୁ କଳଙ୍କିନୀ ଭାବିନି। ଗୋଟେ ସନ୍ତାନ ହେଲା ପରେ ତାକୁ ସିଏ ଆଉ କାହାର ଭାବି ନଥିବ। କୁଳଟା କଳଙ୍କିନୀ ଇଏ ତ ସ୍ତ୍ରୀର ନାଁ ଆଗରେ ଜଡ଼ିତ। ଯଦି ସେ ଅରବିନ୍ଦକୁ କହିବ, ଅରବିନ୍ଦ କ'ଣ ସତରେ ବିଶ୍ୱାସ କରିବ? ଝୁମୁରି ପାଦ ପଛକୁ କରିନେଲା, କିନ୍ତୁ ଅରବିନ୍ଦ ବି ତା କଥାରେ ଟଳମଳ ହଉନଥାଏ। ସେ ପୁଣି ପାଦ ଆଗକୁ ବଢେଇ ନେଲା ଝୁମୁରି ପାଖକୁ, ଆଲିଙ୍ଗନ କରି କହିଲା, ତୁମର ଯାହା ବି ଅତୀତ ଅଛି ସେ ମୋର, ତୁମର ଯାହା ବି ବର୍ତ୍ତମାନ ଅଛି ସେ ମୋର। ତୁମେ ଝୁମୁରିର ଝୁମା ସଂସାର ପାଇଁ ହେଇଥିବ, ତୁମେ ଝୁମୁରିର ଝୁମା ଏ ଦୁନିଆ ପାଇଁ ହେଇଥିବ, କିନ୍ତୁ ମୋ ପାଇଁ ତୁମେ ସେ ସରଳ ନିରୀହ ଝୁମୁରି, ଯାହାକୁ ଏ ଅରବିନ୍ଦ ମନ ଦେଇଥିଲା ସିନା, କିନ୍ତୁ କେବେ ସାହସ କରି କହିପାରିନଥିଲା। ଯେବେ କହିବାକୁ ଚେଷ୍ଟା କରିଥିଲା, ସେତେବେଳେ ସମୟ ସାଥ ଦେଇନଥିଲା। କିନ୍ତୁ ଆଜି ସମୟ ବି ଅଛି ଆଉ ତମେ ବି ଅଛ। ତେଣୁ ତୁମକୁ ହରାଇବା ପାଇଁ ସାହସ ନାହିଁ। ଯଦି ତମକୁ କିଛି ଅବଜେକ୍ସନ୍ ନଥାଏ, ତାହେଲେ ମୋତେ ତୁମ ଜୀବନସାଥୀ ରୂପେ ଗ୍ରହଣ କରିପାର। ମୋ ପାଖରେ ଆଜି କିଛି ବି ନାହିଁ। କହିବାକୁ ଗଲେ ମୁଁ ହସ୍ତଶୂନ୍ୟ। କିନ୍ତୁ ତମେ ଯଦି ମୋ ସାଥ ଦବ, ମୁଁ ନିହାତି ଭାବରେ ପୁଣି ତୁମକୁ ସେଇ ପୁରୁଣା ବାବୁ ହେଇ ପରିଚୟ ସୃଷ୍ଟି କରିବାକୁ ସଂକଳ୍ପ କରୁଛି। ଝୁମୁରି ହାତ ଧରି କହିଲା, କିନ୍ତୁ ମୁଁ ଗୋଟେ ସନ୍ତାନର ମା। ତମେ ଝୁମୁରିକୁ ଗ୍ରହଣ କରିପାର, କିନ୍ତୁ ସନ୍ତାନର ମାକୁ ନୁହେଁ। ଅରବିନ୍ଦ ଟିକେ ଆଶ୍ଚର୍ଯ୍ୟ ହେଇଥିଲା। ସନ୍ତାନର ମା? ତୁମେ ବି ବିବାହିତା? ସଂସାରର ଏ କି କଠୋର ନିୟମ? ଗୋଟେ ବିବାହିତା ନାରୀ ହିଁ କେବଳ ମା ହେଇପାରିବ, ସେଟା ଭୁଲ। ସମସ୍ତେ ହାତ ଛାଡ଼ି ଗଲା ପରେ ଗୋଟେ ମା ହବାର ସୌଭାଗ୍ୟ ପାଇଛି ମୁଁ। ଆଶ୍ରୟକୁ ଗ୍ରହଣ କଲା ପରେ ଗୋଟେ ନିରାଶ୍ରୟ ମାଟିକୁ ଗୋଟେ ଛୁଆ ମିଳିଥିଲା। ଛୁଆଟି ନିଃସହାୟ ଥିଲା, ତାକୁ ଗୋଟେ ସାହାରା ଦରକାର ଥିଲା। ଆଉ ମୁଁ ନିଃସହାୟ ଥିଲି, ମୋତେ ଗୋଟେ ସାହାରା ଦରକାର ଥିଲା। ସେଥିପାଇଁ ସେ କଅଁଳ ଶିଶୁଟିକୁ ମାର ପରିଚୟ ଦେଇଛି ମୁଁ। ଆଜି ସେ ମୁଁ ନ ଗଲେ ଖାଉନି କି ମୋତେ ନ ଦେଖିଲେ ଶୋଉନି। କେମିତି ତାକୁ ଛାଡ଼ି ଦେଇ ତମ ପାଖକୁ ପଳେଇ ଆସିବ ତମ ଝୁମୁରି? ଅରବିନ୍ଦ ହସି ଦେଇ କହିଲା, ଯୋଉ ଝୁମୁରିକୁ ଏ ଅରବିନ୍ଦ ଏତେ ଭଲ ପାଇଛି ଯେ କି ଭୁବନେଶ୍ୱର ରାଜରାସ୍ତାରେ ପାଗଳଙ୍କ ପରି ତାକୁ ଖୋଜି ବୁଲୁଛି, ଆଜି ସେ ଅରବିନ୍ଦ କୌଣସି ସନ୍ତାନ କିମ୍ବା କୌଣସି ଚରିତ୍ରହୀନ କଥା ଶୁଣି ଝୁମୁରିକୁ ଆଡ଼େଇ ଦବନି। ଝୁମୁରି ସବୁବେଳେ ତା ପାଇଁ ଥିଲା। ଯଦି ତମେ ଆଜି ମୋତେ ଗ୍ରହଣ ବି ନ କର, ମୁଁ ମଲା ଯାଏ ତମର ହିଁ ଥିବି। ଝୁମୁରି ମୁଣ୍ଡ ପାତିଦେଲା। ଆଖିରୁ ଲୁହ ଝଳ ଝଳ ହେଉଥାଏ। ଝୁମୁରିର ଦେହ ଶିହରିତ ହେଇଗଲା, ଯେମିତି ସଂସାର ସବୁ ସୁଖ ତାକୁ ମିଳିଯାଇଛି। ଅନେକ କଷ୍ଟ ପରେ ତା ସହରୀ ବାବୁ ତାକୁ ମିଳିଯାଇଛି। ଦୁଇ ଜଣ ପାଦ କାଢ଼ି ନେଲେ ଆଗକୁ, ନିଜ ଘର ପାଖକୁ, ଯୋଉଠି କୁନି ଶିଶୁଟିଏ ତାଙ୍କ ଅପେକ୍ଷା କରିଥିଲା। ଆଜି ଯାଏଁ ତା ପାଖରେ ଗୋଟେ ମା ଥିଲା, ଆଜି ତା ପାଖରେ ଗୋଟେ ପିତା ବି ଅଛି। ସମ୍ପୂର୍ଣ୍ଣ ପରିବାରଟିଏ ଗଢ଼ି ଉଠିଲା। ଝୁମୁରି ଅରବିନ୍ଦ ଆଜି ଏକାଠି ଆଶ୍ରୟକୁ ଚଳାଉଛନ୍ତି। ଏନ୍ଜିଓର ପ୍ରେସିଡେଣ୍ଟ ହୁଏତ ଝୁମୁରି ହୋଇପାରେ, କିନ୍ତୁ ଝୁମୁରିର ପ୍ରେସିଡେଣ୍ଟ ଆଜି ଅରବିନ୍ଦ ସାଜିଛି, ଆଉ ଅରବିନ୍ଦର ପ୍ରେସିଡେଣ୍ଟ କୁନି ଝିଅ କଣ୍ଢେଇ। ସତରେ ଭଲ ପାଇବାରେ ଅନେକ ଶକ୍ତି ଥାଏ, ଅପେକ୍ଷାରେ ଅନେକ ଶକ୍ତି ଥାଏ, କିନ୍ତୁ କରିପାରିଲେ ତାହା ସାର୍ଥକ ହୁଏ, ନ କରିପାରିଲେ ବିଫଳ। ସମୟଠୁ ଆଗରେ ଭାଗ୍ୟଠୁ ଅଧିକା କାହାକୁ କେବେ ମିଳିନି କିମ୍ବା ମିଳିବନି। ଏତିକି ଥିଲା ମୋର ଗୋଟେ ଛୋଟିଆ ଷ୍ଟୋରି, ଅପ୍ରତ୍ୟାଶିତ ଭଲ ପାଇବାର ଅନନ୍ୟ ରୂପ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଧନ୍ୟବାଦ।